ଗତ ମଙ୍ଗଳବାର 26 ତାରିଖ ଦିନ ମୋର ପରମ ଗୁରୁ ବ୍ରହ୍ମଲୀନ ଶ୍ରୀ ଓଙ୍କାର ମୁନି ଉଦାସୀଙ୍କର ଶରୀରାନ୍ତ ହୋଇଥିଲା। ଆମେ ସାଧୁ ସମାଜରେ ୟାକୁ 16 ଦିନ ପର୍ଯ୍ୟନ୍ତ ପାଳନ କରୁ, ତେଣୁ 10 ତାରିଖ ଦିନ ଆମର ଷୋଡ଼ଶୀ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମରେ ସର୍ବପ୍ରଥମେ 16 ଜଣ ସନ୍ଥ ମହାତ୍ମାଙ୍କୁ ପୂଜା କରାଯାଏ ଏବଂ ସେହି ସନ୍ଥ ମହାତ୍ମାମାନେ ରିକ୍ତ ସ୍ଥାନକୁ ପୂରଣ କରିବା ପାଇଁ ମହନ୍ତ ଅଭିଷେକ କରାନ୍ତି, ଯେଉଁଟାକି ମୋର 10 ତାରିଖ ଦିନ ମହନ୍ତ ଅଭିଷେକ ହୋଇଥିଲା। ଏବଂ ଅଧିକୃତ ହେଲା ପରେ ସବୁ ସାଧୁ ସନ୍ଥଙ୍କର ଭାରତ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଧୁ ସନ୍ଥମାନଙ୍କର ଭଣ୍ଡାର କାର୍ଯ୍ୟକ୍ରମ 11 ତାରିଖ ଥିଲା। ସାଧୁ ସନ୍ଥଙ୍କ ଆଶୀର୍ବାଦ ନେଲା ପରେ ଆଜି 12 ତାରିଖ ଦିନ ମୋର ଅଞ୍ଚଳର ଗ୍ରାମବାସୀମାନଙ୍କୁ ଏବଂ ଅଞ୍ଚଳବାସୀମାନଙ୍କୁ ମୁଁ ପ୍ରସାଦ ସେବନ କରିବା ପାଇଁ ଡାକିଛି ଏବଂ ଆଜି ସମସ୍ତେ ପ୍ରସାଦ ସେବନ ପାଇଁ ଆସିଛନ୍ତି। ଆଜି ଏହି 3 ଦିନ କାର୍ଯ୍ୟକ୍ରମ ଥିଲା। ଅମ୍ବିକା ଆଶ୍ରମରେ ଗୁରୁଜୀଙ୍କର ଯିବା ପରେ ଦାୟିତ୍ୱକୁ ନିର୍ବହନ କରିବା ପାଇଁ ଯେତେ ସବୁ କାର୍ଯ୍ୟକ୍ରମ ରହିଛି ତାକୁ ଆଗକୁ ନେବା ପାଇଁ ଆମେ କାର୍ଯ୍ୟକ୍ରମ ସ୍ଥିର କରିଛୁ। ଲୋକ କଲ୍ୟାଣ କାର୍ଯ୍ୟ ଯେତେ ହୋଇପାରିବ ଆଶ୍ରମ ଦ୍ୱାରା ତାହା କରାଯିବ। ସାଧୁ ସେବା, ଲୋକ କଲ୍ୟାଣ, ଗରିବଙ୍କର ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ମୁଁ ବିଶେଷ ଧ୍ୟାନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥିଲି। ଏବଂ ଅମ୍ବିକା ମାଆଙ୍କର ଯେଉଁ ଆଶ୍ରମ, ମୋର ଯିଏ ଗୁରୁଜୀ ଥିଲେ ସେ ଜଣେ ତପସ୍ୱୀ ଥିଲେ ଏବଂ ତାଙ୍କ ତପସ୍ୟାର ପ୍ରଭାବ ଅନ୍ୟ ଭକ୍ତ ଜଗତରେ ନିଶ୍ଚିତ ଭାବରେ ଆପଣମାନେ ଜାଣିନଥିଲେ ମଧ୍ୟ ସମସ୍ତେ ଜାଣନ୍ତି ସେ ତପସ୍ୟାର ପ୍ରଭାବରେ କ'ଣ କରିପାରୁଥିଲେ, ଭକ୍ତଙ୍କର କି ଉନ୍ନତି କରିପାରୁଥିଲେ ଏବଂ ଆଶୀର୍ବାଦ ଦେଇପାରୁଥିଲେ। ସେ ଜଣେ ବିଚିତ୍ର ଯୋଗ ଜନ୍ମା ପୁରୁଷ ଥିଲେ। ତାଙ୍କର ଯାହା ସବୁ ଇଚ୍ଛା ଥିଲା, ବାକି ଇଚ୍ଛା, ଶେଷ ଇଚ୍ଛା ବର୍ତ୍ତମାନ ପୁରା କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇ 3 ଦିନ ଭିତରେ ଏହି କାର୍ଯ୍ୟକ୍ରମ ଏବେ ସରିଲା, ୟା ପରେ ଆଗକୁ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସ୍ଥିର କରାଯିବ। ଦାୟିତ୍ୱ ତ ମୋତେ ଏମିତି ବାବାଜୀ ଯେତେବେଳେ ଥିଲେ ସେତେବେଳେ 2-3 ବର୍ଷ ଆଗରୁ ହିଁ ମୁଁ ଦାୟିତ୍ୱ ସବୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକରି କାମ କରୁଥିଲି। କିନ୍ତୁ ଯେହେତୁ ଆମର ସାଧୁ ସମାଜରେ ଗୋଟେ ପାରମ୍ପରିକ ନୀତି ନିୟମ ଅଛି, ସେଇ ନୀତି ନିୟମ ଅନୁସାରେ ବର୍ତ୍ତମାନ ମୁଁ 10 ତାରିଖ ଦିନ ଦାୟିତ୍ୱ ଗ୍ରହଣ କଲି। କିନ୍ତୁ ଗୁରୁଜୀଙ୍କ ସେବା କରିବା ଦିନଠାରୁ ମୁଁ ହିଁ ତ ଦାୟିତ୍ୱ ମାନେ ଭାବରେ ଦାୟିତ୍ୱ ପାଳନ କରିଆସୁଥିଲି। ତ ଗୁରୁଜୀଙ୍କ ସେବା ହିଁ ମୁଖ୍ୟ ଦାୟିତ୍ୱ, ଆଉ କିଛି ଦାୟିତ୍ୱ ନାହିଁ। ଆଉ ଗୁରୁଜୀଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାଟା ହିଁ ମୁଖ୍ୟ ଦାୟିତ୍ୱ। ଏଇ ଦାୟିତ୍ୱ ବି ଅନ୍ତର୍ଗତ ଯାହା କିଛି ଆସିବ ତାହା କରାଯିବ, ଏଇଟା ହିଁ କର୍ତ୍ତବ୍ୟ। ଏଇଟା 72 ମସିହାରେ ଗୁରୁଜୀ ଯେତେବେଳେ ସର୍ବପ୍ରଥମେ ଓଡ଼ିଶା ଆସିଥିଲେ, ସେ ଜଣେ ତପସ୍ୱୀ ସାଧୁ ଥିଲେ, ଭ୍ରମଣଶୀଳ ଅବସ୍ଥାରେ ତପସ୍ୟା କରୁ କରୁ 72 ମସିହାରେ ଯେତେବେଳେ ସେ ଓଡ଼ିଶା ଆଗମନ କଲେ, ସେତେବେଳେ ଦଶପଲ୍ଲାର ବରଦାନୀ ପାହାଡ଼ରେ ସେ ତପସ୍ୟା କରୁଥିଲେ ଏବଂ ଅମ୍ବିକା ମାଆଙ୍କର ସାକ୍ଷାତ ଦର୍ଶନ କଲାପରେ ସେ କୁପାରି ଆସିଥିଲେ। କୁପାରିରେ ଏଠି ଗୋଟେ ସୁପ୍ତ ଶକ୍ତିପୀଠ ଥିଲା, କୁହାଯାଏ ଲୋକମୁଖରେ ଜନଶ୍ରୁତିରେ ଅଛି। ତ ଏହି ସୁପ୍ତ ଶକ୍ତିପୀଠଟାକୁ ପୁନରୁଦ୍ଧାର କରିଥିଲେ, ମାତ୍ର ନୂତନ ରୂପ ଦେଇଥିଲେ, ଯାହାକି ଅମ୍ବିକା ଆଶ୍ରମ ରୂପରେ ଆପଣମାନେ ସମସ୍ତେ ଦେଖୁଛନ୍ତି। ଏବଂ ୟା ମାଧ୍ୟମରେ ଗୁରୁଜୀ ନିଜର ତପଶକ୍ତିକୁ ଜନକଲ୍ୟାଣରେ ଏବଂ ସେବା ମାଧ୍ୟମରେ ତାର ବିନିଯୋଗ କରୁଥିଲେ। ଏହିଁ ପ୍ରତ୍ୟେକ ଆଶ୍ରମର ନିୟମ ହେବା ଦରକାର। ନିଜର ପ୍ରାପ୍ତ କରିଥିବା ସୁଖକୁ ଅନ୍ୟମାନଙ୍କୁ ବାଣ୍ଟିବାଟା ହେଉଛି ମଣିଷର ପରମ କର୍ତ୍ତବ୍ୟ, ଯେଉଁଟାକି ଗୁରୁଜୀଙ୍କର ଆଦର୍ଶ ଥିଲା।